ଗଳ୍ପ ବୁଢ଼ା ଶଙ୍ଖାରୀ। ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରାୟ ଫଗୁଣ ମାସ ଶେଷ ସରି ଉଦୁଦିଆ ଖରାବେଳେ ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା। ଷାଠିଏ ବର୍ଷର ବୁଢ଼ା, ଦାନ୍ତ ଗୁଡ଼ିକ ସବୁ ପଡ଼ି ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡ଼ିକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି। ଅଷ୍ଟାଙ୍ଗ ଶରୀର ଛାଳରେ ବୁଡ଼ି ଗୋଡ଼ ବାଟେ ବୋହିଯାଉଛି। ଗାଁ ମୁଣ୍ଡରେ ଗୋଟିଏ ଘର, ପକ୍କା ପିଣ୍ଡା, ସାତ ଶ୍ରେଣିଆ ଛପର ଆଉ ଚାଉଳି କବାଟ। ବୁଢ଼ା ସେଇ ପିଣ୍ଡାରେ ବୋଝଟି ଥୋଇଦେଇ ନତ୍ କରି ବସି ପଡ଼ିଲା। କିଛି ସମୟ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା। ଦାସୀ ବୁଢ଼ାକୁ ଚିହ୍ନେ, ପଚାରିଲା, କିହୋ ଶଙ୍ଖାରୀ ପୁଅ, ଶଙ୍ଖା ଆଣିଛ କି? ବୁଢ଼ା ଉତ୍ତର କଲା, ହଁ। ପୁଣି କହିଲା, ଝିଅ ଟୋପାଏ ପାଣି ଦିଅନ୍ତୁ, ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଚାଲିଗଲା। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ବୁଢ଼ା ପାଖକୁ ଫେରିଆସି ଥୋଇଦେଲା। ବୁଢ଼ା ଉପରକୁ ଆ କରିଦେଇ ଠକ୍ ଠକ୍ କରି ଲୋଟାଏ ପାଣି ଟେକିଦେଲା। ପାଣି ପିଇସାରି ବୁଢ଼ା ଚଉରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା, ଝିଅ ତୋର କ'ଣ ଧରମ ହେଲା? ଦାସୀ କହିଲା, ହଁ ହେଲା ତ ହେଲା, ପଛକେ ଚାଲ, ବହୁ ସାତାଣୀ ଡାକୁଛନ୍ତି, କେମିତି ଶଙ୍ଖା ଅଛି ଦେଖିବେ। ବୁଢ଼ା ପକାଇଟି ନେଇ ଉଠିଲା। ସଦର ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମ୍ନାରେ ଚୌପାଢ଼ି, ବାଁ ପାଖକୁ ଭିତର ଆଡ଼େ ଦୁଆର। ସେ ଦୁଆର ପାଖରେ ଓଢ଼ଣି ଦେଇ ବୋହୁଟିଏ ଛିଡ଼ା ହୋଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇ ଛିଡ଼ା ହେଲା। ବୋହୁଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମୁଁ। ଦାସୀଟି ଟିକିଏ ମୁକୁରା, ସେ କହିଲା, ଛି କର, ବୁଢ଼ା ମେଣ୍ଟାକୁ ଏତେ ଲାଜ, ନିଜେ ଟୋକେଇରୁ ଆସି ଦେଖୁନାହ। ବୋହୁଟି ଓଢ଼ଣା ଅଧେ ଟେକିଦେଇ ମୁରୁକି ମୁରୁକି ହସି ହସିକି ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୁଟିର ମୁହଁ ଦିଶିଲା, ମୁହଁଟି ଚକି କାଟିଦେଲା ପରି, ଚମ୍ପା ଫୁଲ ପରି ଗୋରା, ତା ଭିତର ଦେଇ ବୋହୁଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ବୁଢ଼ାର ଆଖି ପୁରି ଉଠିଲା, ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୁଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ, ଏକ ଧ୍ୟାନରେ ବୋହୁଟିକି ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। କେତେବେଳେ ବୁଢ଼ା ମୁହଁ ଫିଟାଇ କହିଲା, ମା କି ଶଙ୍ଖା ନବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେ ହୋଇଗଲା। ଗୋଟି ଲାଜ ଛାଡ଼ି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି, ଓଃ ଏଡ଼େ ମିଠା କଥା, ଏପରି କଥା ତ କେହି କହେ ନାହିଁ। ବୁଢ଼ା କାନରେ ସେ ସ୍ୱରଟା ଥରକୁ ଥର ବାଜିବାରେ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ଏସବୁ ଅଛି, ଏଇଥିରୁ ଯା ନବୁ ନେ ମା, ମୁଁ ଆସମାନ ତାରା ତିଆରି କରି ଆଣିଦେବି। ବୋହୁଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠା କା ହାତକୁ ହେବ କି ନାହିଁ କିଏ କହିବ। ଏହି ସମୟରେ ବୁଢ଼ାଟି କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କିଛି ଦିଏ। ବୋହୁଟି ହଠାତ୍ ହାତ ବଢ଼େଇଦେବ ବା କିପରି, ଟିକିଏ ଏତସ୍ତତ କଲା। ବୁଢ଼ା କହିଲା, ମା ତୁ ମୋତେ ଲାଜ କରୁଛୁ, ମୁଁ ପରା ତ ପୁଅ, ପୁଅକୁ କ'ଣ ମା ଲାଜ କରେ। ଦାସୀ ଏହି ସମୟରେ ଠୋ ଠୋ ହସି କହିଲା, ବୋହୁ ସାନ୍ତାଣିଏ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା, କପାଳ ତ ଆଉ। ବୋହୁ ପୁଣି ହସି ଦେଇ କହିଲା, ଦୂର। ବୋହୁଟି ହାତ ବଢ଼େଇଦେଲା, କେଡ଼େ ଟିକିଏ ନିକ ହାତଟି, କେଡ଼େ ସୁନ୍ଦର ଗୋର, ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି, ବାବୁଲିଟି ଟୁଲ୍ଟୁଲ୍ ହେଇଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି, ଇଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି। ସେ ହାତକୁ ବୁଢ଼ା ତାର ମଳିଆ ରକ୍ଷା ହାତରେ ଧରିବାକୁ ସାହସ କଲା ନାହିଁ। ତାପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା। ଏ ହାତ କାଳେ ଶଙ୍ଖାରେ କଟିଯିବ, ରକତ ବାହାରି ପଡ଼ିବ, ପୁଣି ଟିକିଏ ରହିଗଲା। ପୁଣି ଶଙ୍ଖା ପଟିଏ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ
ଅତି ସାବଧାନ ତାର ସହିତ ସେ ପଟିକ କଛି ନେଲା। ସେଇ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥାଏ। ଯେପରି ତା ଜୀବନର ସମସ୍ତ ସୁଖ ସମସ୍ତ ଆଶାର ସେହିଠାରେ ହିଁ ତୃପ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏପରି ଏହି ହାତରେ ଶଙ୍ଖା ପିନ୍ଧାନ୍ତି କି। ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଗଲେ। ଶାଶୁ ଦାସୀକି ପଚାରିଲେ, କିଲୋ ଶଙ୍ଖା କିଣୁଥିଲ କି। ଦାସୀ କହିଲା, ହଁ, ବୋହୁ ସାଆନ୍ତାଣୀ ଏ ମୁଠାକ ନେବେ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ। ବୁଢ଼ା ଶଙ୍ଖାରୀ କହିଲା, ଶଙ୍ଖା ମୁଠାକ କି ବା ଦାମ। ଶାଶୁ ପୁଣି ପଚାରିଲେ, ହେ କେତେ ଦେବି କହୁନା। ବୁଢ଼ା କହିଲା, ମାଠୁ ମୁଁ କ'ଣ ଦାମ ନେବି। ଶାଶୁ ଦାସୀକୁ ପଚାରିଲେ, କିଲୋ ମା କ'ଣ ଲୋ, ଇଏ କ'ଣ ମା ବୋଲି କହୁଛି। ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୁ ସାଆନ୍ତାଣୀଙ୍କ ପୁଅ ହୋଇଛି ପା। ଏକଥା ଶୁଣି ଶାଶୁ ବି ହସିଲେ, କହିଲେ, ଆଚ୍ଛା ଏପରି କଥା, ଆଚ୍ଛା ହଉ, ଏଥର ଦାମ ନେଇଥା, ଆର ଥରକୁ ପଛେ ଖାଲି ଚାଲିଯିବ, ତମେ ଗରିବ ଲୋକ। ବୁଢ଼ା କହିଲା, ନା ନା, ମୋ ମାଆକୁ ତ ମୁଁ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହେଇଯିବି କି ମା। ଏକଥା କହି ଶଙ୍ଖାରୀ ଶଙ୍ଖା ମୁଠାକ ରଖିଦେଇ ବୋଝଟି ଧରି ଏକାବେଳକେ ଚାଲିଗଲା। ଆଉ ଡାକିଲେ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼େଇ ଗୋଡ଼େଇ ଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ସେହି ଦିନଠୁ ସେ ବୁଢ଼ା ଶଙ୍ଖାରେ ଦୁଇ ଦିନ ତିନି ଦିନ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟେ ନିତ୍ୟାନି ଦରବ ହୋଇଛି ଯେ ଲୋକ ରୋଜ ରୋଜ କିଣିବେ। ଅକାଳେ ସକାଳେ କି ପୁନେଇ ପର୍ବରେ ସିନା କିଏ ନୂଆ ଶଙ୍ଖା କିଣେ। ବୁଢ଼ାଟି ଘର ଘର ବୁଲି ଫେରିଯାଏ, କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ସିଏ ଆସେ ତାର ସେଇ ନିଜ ମା ଟିକେ ଦେଖିବା ପାଇଁ। ଯେଉଁଦିନ ଆସେ କାହାରିକି ନ କହି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ। ତା ପାଟି ଶୁଣିଲା କ୍ଷଣି ବୋହୁଟି କୁଆଡ଼େ ଥାଏ କେଜାଣି, ଆସି ଦୁଆର ପାଖେ ଟିକିଏ ଛିଡ଼ା ହୁଏ। ବୁଢ଼ାଟି ଟିକିଏ ଅନାଏ, ଚାହିଁଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ। ପଚାରେ, ମା ଆଉ ଶଙ୍ଖା ନବୁ। ବୁଢ଼ାର ଇଚ୍ଛା କାଳେ ନେବାକୁ ହଁ କହିବ, ତାହେଲେ ତା ମାର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କଛିଦେବ। କିନ୍ତୁ ବୋହୁଟି ମୁଣ୍ଡ ହଲାଇ ନା କହେ, ବୁଢ଼ା ଫେରି ଚାଲିଯାଏ। ଦିନେ ଦିନେ ଯଦି ବୋହୁଟିର ଆସିବାକୁ ଡେରି ହୁଏ, ଦାସୀଟି ହୁରି କରିଦିଏ, ବୋହୁ ସାଆନ୍ତାଣୀ ତମ ପୁଅ ଆଇଲାଣି। ବୁଢ଼ା ଫେରିଲା ବେଳକୁ ଭାବେ, ମୋ ମାର ଆସମାନ ତାର ଶଙ୍ଖା ଉପରେ ମନ, କେବେ ସେଥିରୁ ମୁଠାଏ ଆଣିଦେବି କେଜାଣି। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼େ ହେଲେ ମା ଲାଗି ଆସମାନ ଧାରା ମୁଠାଏ ଆଣିବି। ମା ନାଇବ, ମୋତେ ହାତ ଦେଖିବ, ମୁଁ ଶଙ୍ଖା କଛିଦେବି। ଏହା ଭାବିଲା କ୍ଷଣି ବୁଢ଼ାର ମନ ଉତ୍ଫୁଲ୍ଲିତ ହୋଇଯାଏ। ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ମା କେଡ଼େ ଖୁସି ହେବ। ବୈଶାଖ ମାସ ହେଲା, ବୁଢ଼ା ଲୋକ, ସେଥିରେ ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ, ଦେହ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା, ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଟିଗଲା। ସମସ୍ତେ କହିଲେ, ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ, ସେ ସବୁବେଳେ ଭାବି ହେଉଥାଏ ଯେ କେଉଁଦିନ ସେ ମାଆକୁ ଦେଖିବାକୁ ଯାଇନାହିଁ, ସେଥିପାଇଁ ମନଟା ଆଉଟ୍ ପାଉଟ୍ ହେଉଛି। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ବୁଢ଼ା ଦୁଇ ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। ଚାଲି ପାରୁଥିଲେ ସିନା ଯେମିତି ହେଲେ ଦେଖି ଆସୁଥାନ୍ତା, କିନ୍ତୁ ରଜକୁ ତ ଆସମାନ ତାରା ମୁଠାଏ ଶଙ୍ଖା ଦେବାକୁ ହେବ। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ଆଉ କେହି କରିଦେଲେ କାଳେ ମୋ ମା ମନକୁ ନ ଆସିବ। ଷାଠିଏ ବର୍ଷର ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ହାତ ସଫେଇ ହାସଲ କରିଥିଲା ସବୁ ସେଥିରେ ଲଗାଇଦେଲା। ଦିନକ କାମ ଚାରିଦିନ ଲାଗୁ ପଛେ କାମଟା କେମିତି ସହସ ସରସ ହେଉ, ତାହା ହିଁ ଥିଲା ବୁଢ଼ାର ଏକମାତ୍ର ଉଦ୍ଦେଶ୍ୟ। ରଜ ଦୁଇ ଦିନ ଥାଇ କାମ ନିକାଶ ହେଲା, ମନ ଘେନି ଫଳ। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରୁ ନାହିଁ। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି, ତା ମା ହାତକୁ ଏ ଶଙ୍ଖା ମୁଠିକ ଖୁବ୍ ମାନିବ। ରଜ ଆଗ ଦିନ ପହିଲି ରଜ, ଆଜି
ଝିଅ ବୋହୁଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ରାତି ସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି, ଆଉ କିଏ ନେଇଗଲେ ତ ହେବନି, ମାଆକୁ ଢେର ଦିନ ଦେଖିନାହିଁ, ସତେ କ'ଣ ଏଥିରୁ ଆଉ ବଞ୍ଚିବି ଯେ, ପୁଣିଥର ଯାଏଁ ଦେଖିବି, ଏଇଥର ଯାଇ ଦେଖିଆସେ। ଆଉ ମାଆର ସେଇ ହାତରେ ଶଙ୍ଖାଟିଏ କଚି ଦେଇଆସେ। ବୁଢ଼ାର ଗଦାଏ ବଳ ଆସିଗଲା, ଆଉ ମାଆର ହାତଟି ମନେ ପଡ଼ିଗଲା କେଣି, ବୁଢ଼ାର ଗଦାଏ ବଳ ଆସିଗଲା। ବୁଢ଼ା ସଳ ସଳ ମୁଠାଏ ଖାଇଦେଇ ଶଙ୍ଖାମୁଠିକ ଗାମୁଛାରେ ବାନ୍ଧି ବାହାରିଗଲା। ଅତି କଷ୍ଟରେ ଫଡ଼ାଇ ଫଡ଼ାଇ ପାଦ ପକାଇ ଚାଲୁଥାଏ। ପାଞ୍ଚ କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା ସେଇଠାରେ ଛିଡ଼ା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ, ଡାକିଲା, ଶଙ୍ଖା ନବ ହେଲେ କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମାଲୋ ଶଙ୍ଖା ନବୁ ପରା, ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇପଡ଼ିଲା, ଦୁଇ ଥର ଡାକିସାରିଲାଣି, କେହି ଜବାବ କଦେ ଦେଉନାହାନ୍ତି। ଥରେ ଡାକିଦେଲେ ତ ତା ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇଯାଉଥିଲା। ପୁଣି ଡାକିଲା, ମା ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଥର ସାନ୍ତାଣୀ ନିଜେ ବାହାରି ଆସିଲେ, ତାଙ୍କ ପଛେ ପଛେ ସେହି ଦାସୀ। ସାନ୍ତାଣୀଙ୍କୁ ଦେଖି ବୁଢ଼ା କହିଲା, ମୋ ମା କାହିଁ, ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି, ସେ କିଛି ବି କହିଲା ନାହିଁ। ସାନ୍ତାଣୀ ଧୀରେ ଧୀରେ କହିଲେ, ନା ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା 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 ସେମିତି ହେବନି, ମୁଁ ମୋ ମା ଲାଗି ବଡ଼ ସରଦାରେ ଆଣିଛି। ସାନ୍ତାଣୀ କହିଲେ, ନା ଆଉ ଶଙ୍ଖା କେହି ନେବେ ନାହିଁ, ତୁ ପଳା। ଇଏ କି କଥା ମା ସାନ୍ତାଣୀ, ଶଙ୍ଖା ନ ନେଲ ନାହିଁ, ମୋ ମାଆକୁ ଥରେ ତ ଡାକିଦିଅ, ମୁଁ ଦେଖିବି, କେଉଁ ଦିନ ତାକୁ ଦେଖିନାହିଁ। କିନ୍ତୁ ସାନ୍ତାଣୀ ରକ୍ଠକ୍ ମନା କରିଦେଲେ, କହିଲେ ଆଉ ଦେଖା ହେଇପାରିବନି। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଗଲା, ସେ କହିଲା, ଦେଖା ହୋଇପାରିବନି ମାନେ, ମୋ ମାଆକୁ ମୁଁ ଥରେ ଦେଖିପାରିବିନି। ବୁଢ଼ାର ଆଖି ଛଣ ଛଣ ହୋଇଗଲା, ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବିନି, ମୋ ଏଇ ଆଖିରେ ମୁଁ ମାତ୍ର ଥରଟିଏ ମୋ ମାଆକୁ ଦେଖିବାକୁ ଚାହେଁ। ଏଥର ସାନ୍ତାଣୀଙ୍କ ହୃଦୟ ତରଳିଗଲା। ସାନ୍ତାଣୀ ଦାସୀକୁ କହିଲେ, ଯା ବୋହୁକୁ ଟିକେ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୁ ଆସି ଦୁଆର ପାଖେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା ହୁଏ, ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲିଆସେ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ, ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ନଥାଏ। ଆଜି ନିଶବ୍ଦରେ ଆସି ଛିଡ଼ା ହେଲା ବୋହୁ, ହେଲେ ସେ କାହିଁ, ସେ ଚାରି ଆଙ୍ଗୁଳ ଲେଖାଏ ନାଲି ଧୋଇରି ଶାଢ଼ୀ ନାହିଁ, କି କୁମ୍ଭ କିନାରା ଦକ୍ଷିଣା ପାଟ ନାହିଁ, ଗୋଡ଼ ଦୁଇଟା ଲଙ୍ଗଳା ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା, ବୁଢ଼ା ଆଖି ବୁଝି ପକାଇଲା, ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା। ହେ ଭଗବାନ, ହାତରେ ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ ରଡ଼ି କରି ଉଠିଲା। ବୋହୁଟି ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମା ଲୋ ମୁଁ ନ ମରି କାହିଁକି ତତେ ଦେଖିବାକୁ ଆସିଲି, ଏଇଆ ଦେଖିବା ଲାଗି, ନା ଲୋ ମା ମୁଁ ଯାଉଛି। ଗାମୁଛାରୁ ତାର ବଡ଼ ଯତ୍ନର ବଡ଼ ସରଧାର ଶଙ୍ଖାମୁଠିକ ଫିଟେଇ ପକାଇ ବାହାରେ କଚାଡ଼ି ଦେଲା। ମୁଠା ଗଜାକ ଶଙ୍ଖା ଚାହୁଁ ଚାହୁଁ ଚୁନା ତହୁଁ ସେ ଏକା ମୁହାଁ ହୋଇ ଫେରି ଚାଲିଗଲା। ଆଉ ପଛରୁ ଦାସୀ ଓ ଶାଶୁ ଖୁବ୍ ଜୋରରେ ରଡ଼ି କରି ଉଠିଲେ।